ଆମେ ଓଡ଼ିଆ। ଆମ ଓଡ଼ିଶାର ସଂସ୍କୃତି ମହାନ। ଆମ ଓଡ଼ିଶାର 12 ମାସରେ 13 ପରବ। ଏ ସଂସ୍କୃତି ଏକ ନିଆରା ସଂସ୍କୃତି। ଆମର ପ୍ରଭୁ ଆରାଧ୍ୟ ଦେବ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖରେ 56 ପଉଟି ଭୋଗ ଲାଗେ ଏବଂ ବିଭିନ୍ନ ପ୍ରକାର ଭୋଗ ଲାଗେ। ତହିଁ ମଧ୍ୟରୁ ଭାତ, ପଖାଳ ଭାତ ଅନ୍ୟତମ। ଟଙ୍କ ତୋରାଣୀ ଏକ ନିଆରା ସ୍ୱାଦୁ। ସେଇ ପଖାଳ ଓଡ଼ିଆଙ୍କର ଜୀବନରେଖା ଏବଂ ପଖାଳ ହେଉଛି ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଆଜି ପଖାଳ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମର ଓଡ଼ିଆର ସଂସ୍କୃତିକି ବଜାଇ ରଖିବା ପାଇଁ ଅନୁରୋଧ। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ପ୍ରାଣ, ଓଡ଼ିଆ ପିଣ୍ଡ, ବୁଝେ ପଖାଳ କଂସା। ଓଡ଼ିଶା, ମୋ ଓଡ଼ିଶା। ବିଶ୍ୱ ପଖାଳ ଦିବସର ସମସ୍ତଙ୍କୁ ଅଭିନନ୍ଦନ। ସେ ଗରିବର ଝାଟି ମାଟି ସିଲଭର କଂସା ହଉ କିମ୍ବା ଧନୀର ମହଲ ଭିତର ଡାଇନିଂ ଟେବୁଲର କଂସା ପ୍ଲେଟ୍ ହଉ, କିମ୍ବା ଦିଲ୍ଲୀ ହଉ କି ପଲ୍ଲୀ ହଉ, ପୁର ହଉ କି ପଲ୍ଲୀ ହଉ, ଚୁଲି ହଉ କି ଦିଲ୍ଲୀ ହଉ, ଆଜି ବିଶ୍ୱ ଦରବାରରେ ଆଦୃତ ହୋଇପାରିଛି ଆମର ପଖାଳ। ତେଣୁ ଏଇ ଯେଉଁ ପଖାଳ, ଏହା ଆଜିକାଲିର ସଭ୍ୟତା ନୁହେଁ। ଏହା ବହୁ ପୁରାତନ ଟାଇମ୍ ସମୟରୁ ଚଳି ଆସୁଛି ଏବଂ ବୈଦିକ ଯୁଗରେ ମଧ୍ୟ ବା ଏଇ ପଖାଳର ଆଦୃତ ରହିଛି। ସେଥିପାଇଁ ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦିନ ସାରା ଯେତେବେଳେ ଗରମ ଖାଇଥାନ୍ତି ଏବଂ ଭକ୍ତମାନଙ୍କର ଦୁଃଖ ଶୁଣନ୍ତି, ରାତିରେ ଶୋଇବାକୁ ଗଲା ବେଳକୁ ପଖାଳ ଟିକେ ଖାଇକି ଶୋଇଥାନ୍ତି। ତେଣୁ କାହିଁକି ମାର୍ଚ୍ଚ 20 ଦିବସକୁ ଆମେ ବିଶ୍ୱ ପଖାଳ ଦିବସ ହିସାବରେ ପାଳନ କରୁଛୁ, ତାହାର ଉପାଦେୟତା କ'ଣ? ଆଜିକାଲି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଏତେ ଅନୁକରଣ କରୁଛୁ ଯେ ସେ ପିଜା, ବର୍ଗର, ଚାଉମିନର ଟେଷ୍ଟ ଗୁଡ଼ା ଯୁବପିଢ଼ିମାନଙ୍କ ମଧ୍ୟରେ ଆଜିକାଲି ବହୁ ଆଦୃତ, ଯେଉଁଠିକି ଆମର ପଖାଳ ପ୍ରାୟ ବିଲୁପ୍ତ ପ୍ରାୟ। ତେଣୁ ସେଥିପାଇଁ ଯେତେବେଳେ ଜ୍ୟେଷ୍ଠ ବୈଶାଖ ମାସରେ ଟାଣ ଖରା ହେଇଥାଏ, ଗୋଟେ ପରିଶ୍ରମ କରିକି ଚଷାଟେ ଯେତେବେଳେ ବିଲରୁ ଆସେ, ମୁଠେ ପଖାଳ ଆଉ ତୋରାଣୀ ଯେତେବେଳେ ପିଏ, ତାର ଦେହ ମନ ସମସ୍ତ ଶାନ୍ତ ହେଇଯାଏ। ଯେତେବେଳେ ଆପଣଙ୍କର ମନେ ଥିବ, ବିଶ୍ୱ ମଧ୍ୟ ଲଢ଼ୁଥିଲା କୋରୋନା ମହାମାରୀ ସମୟରେ, ସେତେବେଳେ ଡାକ୍ତରମାନେ ଆମକୁ ଉପଦେଶ ଦେଉଥିଲେ ଯେ ତମେ ପଖାଳର ତୋରାଣୀଟାକୁ ପିଅ, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ତେଣୁ ଆମର ଏହି ପଖାଳ କଂସା, ଯେଉଁଟାକି ସାରା ବିଶ୍ୱରେ ଆଦୃତ, ତାହାର କେବଳ ଯେ ଏହା ପାଟିକି ସୁଆଦିଆ ତାହା ନୁହେଁ, ଏହାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବହୁତ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଘରେ କେବଳ ମାର୍ଚ୍ଚ 20 ପଖାଳ ଦିବସ ନ ହଉ, ବରଂ ଆସନ୍ତା ସବୁଦିନ ମାନଙ୍କରେ ଯେମିତି ଯୁବପିଢ଼ିମାନେ ଭୁଲି ନ ଯାଆନ୍ତୁ ପଖାଳର ମାହାତ୍ମ୍ୟ କ'ଣ ଆଉ ଆମର ସଂସ୍କୃତି, ଓଡ଼ିଆର ସଂସ୍କୃତି ଯେମିତି ବଜାୟ ରହୁ। ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ଭାରି ବଢ଼ିଆ। ଆଜି ପଖାଳ ଦିବସରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆମର ପଖାଳ ଗୋଟେ ପାରମ୍ପରିକ ଖାଦ୍ୟ ହେଇକି ରହିଛି ଯେ ମୂଲିଆଟିଏ ହେଉ କି ହଳିଆଟିଏ ହଉ, ଯେତେବେଳେ ସେ ଚାଷ କାମ କରିକି ଥକି ଥକି ଆସେ, ମୂଲିଆଟିଏ ଯେତେବେଳେ ଚାଷ ଜମିରେ କାମ କରିକି ଆସେ, ତା ପାଖରେ କିଛି ନଥିଲେ ବି ତାଙ୍କ ଘରେ ଯଦି କଂସେ ପଖାଳ ଥାଏ ନା, ସେ ବହୁତ ଖୁସି ହେଇକି ଖାଇଥାଏ। ସେଇଥିପାଇଁ କହିବି, ଆମେ ଯେତେ ଆଗକୁ ବଢ଼ିଲେ ବି, ଯେତେ ଆମର ସଭ୍ୟତା ଆଗକୁ ଗଲେ ବି, ଆମେ ଯେତେ ପାରମ୍ପରିକ ଇଏରେ ଥିଲେ ବି, ଆମେ ସବୁବେଳେ ଆମ ପଖାଳ କଂସାଟିକୁ କେବେ ଭୁଲିବା ନାହିଁ। ସେ ଧନୀ ହଉ କି ଗରିବ ହଉ, ଧନୀ ହେଲେ ହୁଏତ ପାଞ୍ଚ ପ୍ରକାର ଖାଦ୍ୟ ଖାଉଥିଲେ ଗରିବ ପାଖରେ ନଥିବ, କିନ୍ତୁ ସେଇ ପଖାଳ ସହିତ ଯେତେବେଳେ ସେ ଆଳୁ ଚକୁଟା ଟିକେ ବି ଖାଏ କି କିଛି ଇଏ ହେଲେ, ଏବେ ଯେଉଁ ଗ୍ରୀଷ୍ମ ଋତୁରେ ଆମର ଆମ୍ବ କଷି ଟିକେ ବି ହେଲେ ସେ ବହୁତ ଖୁସିରେ ଖାଇଥାଏ। ତ ସମସ୍ତଙ୍କୁ ପଖାଳ ଦିବସ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏଇଟା କହିବି କି ପଖାଳକୁ ସମସ୍ତେ ଭଲ ପାଆନ୍ତୁ ଆଉ ଆଜିକାଲିକା ଖାଦ୍ୟ ସହିତ ବି ପଖାଳ ସହିତ ସେମାନେ ଯୋଡ଼ିକି ହେଇ ରୁହନ୍ତୁ। ଷ୍ଟାର୍ଟ। ବିଶ୍ୱ ପଖାଳ ଦିବସରେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ କହୁଛି ଯେ ସମସ୍ତେ ଯେମିତି ପଖାଳକୁ ମନେ ରଖନ୍ତୁ ଓ ପଖାଳକୁ ପ୍ରିୟ କରନ୍ତୁ। ଆଜିକାଲିକା ପିଲାମାନେ ଯେଉଁ ଭଳିଆ ପଖାଳକୁ ଭୁଲିକି ପିଜା, ଚାଉମିନ, ବର୍ଗର, ଇପି ଏଗୁଡ଼ାକୁ ଯେମିତି ଆଦରୁଛନ୍ତି, ତେଣୁ ତାକୁ ଦୂର କରିକି ଯେମିତି ଆମ ଓଡ଼ିଆବାସୀଙ୍କର ସମସ୍ତଙ୍କର ପ୍ରିୟ ପଖାଳକୁ ଯେମିତି ସେମାନେ ମନେ ରଖନ୍ତୁ। ବେଶୀ ତ ମୋ ଛୁଆ ଦୁଇ ଜଣ ସବୁବେଳେ ପଖାଳକୁ ବେଶୀ ପ୍ରିୟ, ଖୁସି। ତେଣୁ କାଲି ମୋ ପିଲାମାନେ ମୋତେ ଲଗେଇଛନ୍ତି ଯେ ବୋଉ, ଆମ ପାଇଁ ପଖାଳ ତୁ ଯେମିତି ହଉ କରିବୁ। ମୁଁ ଆଜି ସକାଳୁ ଦେଖିଲା ବେଳକୁ ପାଗ ଯେଉଁ ଭଳିଆ, ତେଣୁ ମୁଁ ସେଥିରେ ପଖାଳ କରିକି ତାଙ୍କ ପାଇଁ ମାଛ ଭଜା, ବଢ଼ି ଚୁରା, ଆଳୁ ବାଇଗଣ ଚକଟା, ଚିଙ୍ଗୁଡ଼ି ମାଛ ଛେଚା, ଚିଙ୍ଗୁଡ଼ି ମାଛ ମସଲା ଦିଆ ହେଇକି ଫ୍ରାଏ, ତା ସହିତ ଚାନ୍ଦବାଲିର ପ୍ରସିଦ୍ଧ ଶୁଖୁଆ, ଲୁଣି ଶୁଖୁଆ ଟମାଟୋ ଦେଇକି ତାକୁ କରିଛି, ବାଇଗଣ ଭଜା। ପିଲାମାନଙ୍କର ଏଗୁଡ଼ାକ ମୋ ପିଲାଙ୍କର ବହୁତ ଖୁସି। ଆଉ ଯେଉଁ ଚୈତ୍ର ମାସରେ ଲିମ୍ବ କଢ଼ ଭଜା, ସେଟା ପିଲାମାନେ ଖାଆନ୍ତିନି, କିନ୍ତୁ ତାଙ୍କର ଆଜି ଭାରି ଖୁସି ପଖାଳ ସାଙ୍ଗରେ ଖାଇବା ପାଇଁ। ତେଣୁ ଆଜି ଆମ ପରିବାରର ସମସ୍ତେ ଆମେ ଏକାଠି ବସି ଏଇ ପଖାଳ ବିଶ୍ୱ ପଖାଳ ଦିବସକୁ ପାଳନ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏଇଭଳିଆ ପଖାଳକୁ ମନ ଭିତରେ ରଖିକି ସପ୍ତାହକୁ ଥରେ ଲେଖାଏଁ ପଖାଳ ଖାଆନ୍ତୁ। ପଖାଳକୁ ସମସ୍ତେ କହନ୍ତି କ'ଣ ନା ଦେହ ଖରାପ, କିନ୍ତୁ ପଖାଳର ବହୁତ କିଛି ଅଛି, ତାର ବି ଉପକାରିତା ଅଛି, ଅପକାରିତା ବି ଅଛି। ତେଣୁ ଏତେ ତ କହିପାରିବିନି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ପଖାଳକୁ ମନେ ରଖନ୍ତୁ।